ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳ ନାସ୍ତା ପାଇଁ ମୁଁ ବନେଇଛି ମୋମୋସ୍, ଭେଜ୍ ମୋମୋସ୍ ବନେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ନେଇଛି ଆଉ କେମିତି ବନେଇଛି। ଦେଖନ୍ତୁ, ମୋମୋ ବନେଇବାକୁ ମୁଁ ବନ୍ଧାକୋବିକୁ ପୁରା କଦୁକଷ କରିଦେଇଛି। ଆଉ ପିଆଜ ଚୁନ୍ ଚୁନ୍ କଟା ହେଇଛି, ପୁରା ଛୋଟିଆ ଛୋଟିଆ କାଟିବେ। ଆଉ କଞ୍ଚା ଲଙ୍କା ଛୋଟିଆ ଛୋଟିଆ କାଟିଦେଇଛି। ଦେଖନ୍ତୁ, ଏବେ ଏଥିରେ ଟିକିଏ ଲୁଣ ପକାଇଦେବା, ଅଳ୍ପ ଲୁଣ ପକାଇବେ। ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଗୋଟେ ମିନିଟ୍ ରଖିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ଏବେ ତାକୁ ଚିପୁଡ଼ି ଦେବା ଭଲସେ। ଦେଖନ୍ତୁ କେତେ ପାଣି ବାହାରୁଛି, ତାକୁ ଭଲ ଭାବରେ ଚିପୁଡ଼ି ଦେବା। ସବୁତକ ଚିପିଦେବା। ଦେଖନ୍ତୁ ଭଲ ଭାବରେ ତାକୁ ଚିପି ଦେଇଛି। ଆଉ ଟିକେ ଟିକେ ମସଲା ନେଇଛି, ଯେକୌଣସି ତରକାରୀ ମସଲା ନେଇପାରିବେ। ତା'ପରେ ଏବେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ ଅଳ୍ପ ତେଲ ଦେଇଛି। ତା'ପରେ ତାକୁ ଆଗ କୋବି ପକାଇଦେବା। ଆଞ୍ଚ ପୁରା ସ୍ଲୋରେ ରଖିବେ। ଅଳ୍ପ ଲୁଣ ପକାଇଦେବା, ଲୁଣ ଆଗରୁ ପଡ଼ିଛି ସେଥିପାଇଁ ପୁରା ଅଳ୍ପ ଟିକେ ପକାଇବା। ତାକୁ ଦୁଇ ତିନି ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। କୋବିର ବାସ୍ନା ପଳେଇଲା ପରେ ତା'ପରେ ପିଆଜ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ 2-3 ମିନିଟ୍ ହେଇଗଲା। ଏବେ ସେଥିରେ ଅଳ୍ପ ଗୁଣ୍ଡ ମସଲା ଦେଇଦେବା। ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ପକାଇଦେବା। ଦୁଇ ମିନିଟ୍ ପର୍ଯ୍ୟନ୍ତ ଭାଜିବା ତାକୁ। ଦେଖନ୍ତୁ 2 ମିନିଟ୍ ହେଇଗଲା। ଏବେ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ କରିବା। ଦେଖନ୍ତୁ ମଇଦା ଟିକେ ନେଇଛି, ସେଥିରେ ଅଳ୍ପ ଲୁଣ ପକାଇଦେବା, ତେଲ ଟିକେ ପକାଇଦେବା। ତାକୁ ଭଲ ଭାବରେ ଚକୁଡ଼ି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକୁଡ଼ିବା ଭଲସେ।
ଦେଖନ୍ତୁ ଭଲ ଭାବରେ ତାକୁ ଦଳି ଦେଇଛି, ପୁରା ସଫ୍ଟ ଭାବରେ ଦଳି ଦେଇଛି। ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା, ତାପରେ ବନେଇବା। ଦେଖନ୍ତୁ ମଇଦା ଗୁଡ଼ା ଗୋଲ ଗୋଲ କରିଦେଇଛି, ଛୋଟିଆ ଛୋଟିଆ କରିବେ। ଏବେ ବେଲିବା, ଦେଖ ଷ୍ଟଫିଙ୍ଗରେ ରସୁଣ, କଞ୍ଚା ରସୁଣ ଦେଇଦେଇଛି, ଛୋଟ ଛୋଟ କଞ୍ଚା ରସୁଣ କାଟିକି ତାକୁ ପକେଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇଦେବେ। ଏବେ ତାକୁ ବେଲିବା, ଦେଖନ୍ତୁ କେମିତି ବେଲିବା। ଛୋଟିଆ ଛୋଟିଆ କରିବେ, ସାଇଡ଼୍ ଆଡ଼ୁ ବେଲିବେ, ମଝିଟା ଟିକେ ମୋଟା ରଖିବେ। ଦେଖନ୍ତୁ ଷ୍ଟଫିଙ୍ଗ ଦେବା, ଗୋଟେ ଚାମଚ ଦେବା। ତାକୁ ଫୋଲ୍ଡ କରିବା, ଦେଖନ୍ତୁ କେମିତି ଏମିତି କରିଦେବେ। ଆର ଦେଖନ୍ତୁ ଦେଖନ୍ତୁ ଆଉ ଥରେ ଗୋଟେ ବେଲିକି ଦେଖାଉଛି। ଷ୍ଟଫିଙ୍ଗ ଦେବା, ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ କେମିତି ମୋଡ଼ୁଛି। ଦେଖନ୍ତୁ ଏତେ କରିଦେବେ, ଦେଖନ୍ତୁ ଇଟିଲି ହାଣ୍ଡି ବସେଇ ଦେଇଛି। ଏବେ ଚାଲନ୍ତୁ ବନେଇବା। ଏମିତି ଗୋଟେ ନେଇଯିବେ ଚାଉମିନ ଛଙ୍କା, ସେଥିରେ ଟିକେ ତେଲ ଦେଇଦେବା। ତେଲ ଦେଇଦେଇକି ଚାରିଆଡ଼େ କରିଦେବା। ତେଲ ଦେଇ ସାରିଲା ପରେ ବସେଇଦେବା ଡେକ୍ଚି ଉପରେ ଏମିତି। ତାପରେ ମୋମୋକୁ ଦେଇଦେବା, ଟିକେ ଛାଡ଼ି ଛାଡ଼ିକା ଦେବା। ତାପରେ ଢାଙ୍କିଦେବା, 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିବା। ବେଶୀ ସମୟ ଢାଙ୍କିବେନି, ବେଶୀ ସମୟ ହୋଇଗଲେ ସେ ପୁରା ଟାଇଟ୍ ହୋଇଯିବ। ଦେଖନ୍ତୁ ଚଟଣି ବନେଇବା ପାଇଁ ଟମାଟର ଛୋଟ ଛୋଟ କରି କାଟିଦେଇଛି, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଆଉ ଅଳ୍ପ ଟିକେ ପଡ଼ିବ ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ଟିକେ ପକେଇବେ। ଟିକେ ଲୁଣ ସେତିକି ଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବରେ। ଦେଖନ୍ତୁ 10 ମିନିଟ୍ ହୋଇଗଲା, ପୁରା ହୋଇଯାଇଛି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ ବନିଗଲା ଗରମା ଗରମ ମୋମୋସ।